ନମସ୍କାର, ମଧ୍ୟାହ୍ନ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଯୋଗମାୟ। ସମ୍ପୂର୍ଣ୍ଣ ଖବରକୁ ଆସିବା। ଆର ପାରିରେ ଗୋଆ ମୁଖ୍ୟମନ୍ତ୍ରୀ ତଥା ପୂର୍ବତନ ପ୍ରତିରକ୍ଷା ମନ୍ତ୍ରୀ ମନୋହର ପାରିକର, ଆଜି ହେବ ମନୋହର ପାରିକରଙ୍କର ଅନ୍ତିମ ସଂସ୍କାର। ପାରିକରଙ୍କ ମରଶରୀରକୁ ଆଜି ପାଣାଜୀସ୍ଥିତ ବିଜେପି ମୁଖ୍ୟ କାର୍ଯ୍ୟାଳୟକୁ ଅଣାଯାଇଛି। ଏହାପରେ ତାଙ୍କ ପାର୍ଥିବ ଶରୀରକୁ କଳା ଏକାଡେମୀକୁ ନିଆଯିବ। ସେଠାରେ ସାଧାରଣ ଲୋକ ତାଙ୍କର ଶେଷ ଦର୍ଶନ ଅପରାହ୍ନ 4:30 ଯାଏଁ କରିପାରିବେ। ଏହାପରେ ପାରିକରଙ୍କ ମରଶରୀରକୁ କଳା ଏକାଡେମୀରୁ ମିରାମାର ଯାଏଁ ଶୋଭାଯାତ୍ରାରେ ନିଆଯିବା ପରେ ଅନ୍ତିମ ସଂସ୍କାର କରାଯିବ। ଅନ୍ତିମ ସଂସ୍କାରରେ ଯୋଗଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କ୍ୟାନ୍ସର ସହ ଦୀର୍ଘଦିନର ସଂଗ୍ରାମ ପରେ ଗତକାଲି ଶେଷ ନିଶ୍ୱାସ ତ୍ୟାଗ କରିଥିଲେ ପାରିକର। ମୃତ୍ୟୁବେଳକୁ ତାଙ୍କୁ 63 ବର୍ଷ ବୟସ ହୋଇଥିଲା। ପାରିକର ପାନକ୍ରିଏଟିକ୍ କ୍ୟାନ୍ସରରେ ପୀଡ଼ିତ ଥିଲେ। ଚିକିତ୍ସା ପାଇଁ ସେ ଆମେରିକା ମଧ୍ୟ ଯାଇଥିଲେ। ପାରିକରଙ୍କ ଅସୁସ୍ଥତା ଗୋଆ ତଥା ଜାତୀୟ ରାଜନୀତିରେ ବେଶ୍ କିଛି ଦିନ ଧରି ଚର୍ଚ୍ଚାର ବିଷୟ ଥିଲା। 2017 ଗୋଆ ବିଧାନସଭା ନିର୍ବାଚନ ପରେ ବିଜେପି ସରକାର ଗଠନ କରିଥିଲା। ସେତେବେଳେ ମୋଦି ସରକାରରେ ପ୍ରତିରକ୍ଷା ମନ୍ତ୍ରୀ ଥିବା ପାରିକରଙ୍କୁ ଗୋଆ ମୁଖ୍ୟମନ୍ତ୍ରୀ କରିଥିଲା ବିଜେପି। ଆପଣ ବର୍ତ୍ତମାନ ସିଧାସଳଖ ଚିତ୍ର ଦେଖୁଛନ୍ତି ଗୋଆ ପାଣାଜୀରୁ, ଯେଉଁଠାରେ ପାରିକରଙ୍କର ପାର୍ଥିବ ଶରୀରକୁ ଶୋଭାଯାତ୍ରାରେ ନିଆଯାଉଛି। ପରଲୋକରେ ବର୍ତ୍ତମାନ ପାରିକର ତାଙ୍କ ପାର୍ଥିବ ଶରୀରକୁ ଶେଷ ଦର୍ଶନ କରିବା ପାଇଁ ଅନେକ ସମର୍ଥକ, ଅନେକ ପ୍ରଶଂସକ ତାଙ୍କ ଆତ୍ମୀୟ ସ୍ୱଜନ ବର୍ତ୍ତମାନ ଛୁଟିଛନ୍ତି ତାଙ୍କ ପଛରେ, ଏବଂ ସମସ୍ତେ ତାଙ୍କୁ ନିଶ୍ଚିତ ଭାବରେ ଝୁରିବେ। ଏବଂ ଯେଉଁଭଳି ଭାବରେ ତାଙ୍କର ସଚ୍ଚୋଟତାର ପରିଚୟ ରହିଥିଲା ରାଜନୈତିକ କ୍ଷେତ୍ରରେ ହେଉ ବା ସମସ୍ତ କାର୍ଯ୍ୟକଳାପ ସଚ୍ଚୋଟତାର ସହିତ ସେ ଯେଭଳି ଭାବରେ ତୁଲାଉଥିଲେ, ନିଶ୍ଚିତ ଭାବରେ ସମସ୍ତେ ସବୁଦିନ ପାଇଁ ତାଙ୍କୁ ମନେ ରଖିବେ। ତେବେ ତାଙ୍କ ପାର୍ଥିବ ଶରୀରକୁ ବର୍ତ୍ତମାନ ଅନ୍ତିମ ସଂସ୍କାର ପାଇଁ ନିଆଯାଉଛି। ବର୍ତ୍ତମାନ ସିଧାସଳଖ ଚିତ୍ର ଆପଣ ପାଣାଜୀରୁ ଦେଖୁଛନ୍ତି, ସେଠାକୁ ନିଆଯିବାର ଶୋଭାଯାତ୍ରା ବର୍ତ୍ତମାନ ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି। ଭିଡ଼ ରହିଛି ଲୋକଙ୍କର, ପାରିକରଙ୍କର ଯେଉଁମାନେ ସହଯୋଗୀ ଥିଲେ, ସହକର୍ମୀ ଥିଲେ, ତାଙ୍କ ଆତ୍ମୀୟ ସ୍ୱଜନଙ୍କର ଭିଡ଼ ଛୁଟିଛି ଶେଷ ଦର୍ଶନ ପାଇଁ। ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି, ପାଣାଜୀକୁ ନିଆଯାଉଥିବା ରାସ୍ତାରେ ବର୍ତ୍ତମାନ ଶୋଭାଯାତ୍ରାର ଆୟୋଜନ କରାଯାଇଛି ଏବଂ ମନୋହର ପାରିକରଙ୍କର ପାର୍ଥିବ ଶରୀରକୁ ଏହି ଶୋଭାଯାତ୍ରାରେ ନିଆଯାଉଛି। ଶେଷ ଦର୍ଶନ କରିବା ପାଇଁ ବର୍ତ୍ତମାନ ଛୁଟିଛନ୍ତି ଅନେକ ଲୋକ। ଜଣେ ଦକ୍ଷ ସଚ୍ଚୋଟ ରାଜନେତା ଭାବରେ ପରିଚିତ ଥିଲେ ପାରିକର। ଏବେ ଆସନ୍ତୁ ଦେଖିବା କ'ଣ ଥିଲା ପାରିକରଙ୍କ ରାଜନୈତିକ ଜୀବନଯାତ୍ରା। ଉଣେଇଶହ 1955 ମସିହା ଡିସେମ୍ବର 13 ତାରିଖରେ ମାପୁସାରେ ଜନ୍ମଗ୍ରହଣ କରିଥିଲେ ପାରିକର। 1978 ବମ୍ବେ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିରୁ ମେଟାଲର୍ଜିକାଲ୍ ଇଞ୍ଜିନିୟରିଂରେ ହାସଲ କରିଥିଲେ ସ୍ନାତକ। ଆର୍ଏଏସ୍ ସହ ଜଡ଼ିତ ରହି ରାଜନୀତିରେ ପାଦ ଥାପିଥିଲେ ପାରିକର। 1994 ପାରିକର ଗୋଆ ବିଧାନସଭାକୁ ପ୍ରଥମ ଥର ପାଇଁ ନିର୍ବାଚିତ ହୋଇଥିଲେ। ଜୁନ୍ 1999 ନଭେମ୍ବର ପର୍ଯ୍ୟନ୍ତ ଗୋଆ ବିଧାନସଭାରେ ବିରୋଧୀ ଦଳ ନେତା ମଧ୍ୟ ହୋଇଥିଲେ। 2000 ମସିହା ଅକ୍ଟୋବର 24 ତାରିଖରେ ପ୍ରଥମ ଥର ପାଇଁ ଗୋଆର ମୁଖ୍ୟମନ୍ତ୍ରୀ ହୋଇଥିଲେ ପାରିକର। 2002 ପୁଣି ଥରେ ମୁଖ୍ୟମନ୍ତ୍ରୀ ଭାବେ ଗ୍ରହଣ କରିଥିଲେ ଦାୟିତ୍ୱ। ହେଲେ 2005 ଦଳର 4 ବିଧାୟକ ଇସ୍ତଫା ଦେବା ପରେ ପୁଣି ଥରେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବାକୁ ପଡ଼ିଥିଲା। 2012 ବିଧାନସଭା ନିର୍ବାଚନରେ ବିଜେପି ସଂଖ୍ୟାଗରିଷ୍ଠତା ହାସଲ କରିବା ସହ ପୁଣି ଥରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଥିଲେ ପାରିକର। 2014 ଲୋକସଭା ନିର୍ବାଚନ ପରେ ପାରିକର ନରେନ୍ଦ୍ର ମୋଦି ମନ୍ତ୍ରିମଣ୍ଡଳରେ ପ୍ରତିରକ୍ଷା ମନ୍ତ୍ରୀ ହୋଇଥିଲେ ଆଉ ଉତ୍ତରପ୍ରଦେଶରୁ ରାଜ୍ୟସଭାକୁ ନିର୍ବାଚିତ ହୋଇଥିଲେ। ଅଗଷ୍ଟା ୱେଷ୍ଟଲ୍ୟାଣ୍ଡ ହେଲିକପ୍ଟର ଦୁର୍ନୀତି ମାମଲାର ତଦନ୍ତ ଆରମ୍ଭ କରିଥିଲେ ପାରିକର। 2017 ମାର୍ଚ୍ଚ 14 ତାରିଖରେ ପାରିକର ପୁଣି ଥରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଥିଲେ। ଉରି ଆକ୍ରମଣର ପ୍ରତିଶୋଧ ପାଇଁ ସୀମାପାର ସର୍ଜିକାଲ ଷ୍ଟ୍ରାଇକ୍ ବେଳେ ପାରିକର ଥିଲେ ପ୍ରତିରକ୍ଷା ମନ୍ତ୍ରୀ। 2001 ପାରିକରଙ୍କ ପତ୍ନୀ ମେଧାଙ୍କର ପରଲୋକ ହୋଇଥିଲା। ତାଙ୍କର 2 ପୁଅ ଅଛନ୍ତି। ଜଣେ ଟେକ୍ନୋକ୍ରାଟରୁ ରାଜନେତା ହୋଇଥିଲେ ପାରିକର। ପ୍ରାଶାସନିକ ଦକ୍ଷତା ସହ ନିର୍ମଳ ଭାବମୂର୍ତ୍ତି ପାଇଁ ସେ ବେଶ୍ ପରିଚିତ ଥିଲେ। ଗୋଆରେ ବିଜେପିକୁ ଏକ ଶକ୍ତିଶାଳୀ ଦଳ ଭାବେ ପରିଣତ କରିବାରେ ପାରିକରଙ୍କ ଭୂମିକା ଥିଲା ବେଶ୍ ଗୁରୁତ୍ୱପୂର୍ଣ୍ଣ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
परवर्ती खबर को आसीबा 2019 साधारण निर्वाचन प्रथम पर्याय भोट पाई आज विधिवध विज्ञप्ति प्रकाश पाई एप्रिल 11 रे प्रथम पर्याय भोट नियाजिबो। प्रथम पर्याय रे ओडिसा रो 4टी लोकसभा आसन कलाहांडी नवरंगपुर ब्रह्मपुर और कोरापुट सहित 28टी विधानसभा पाई निर्वाचन अनुष्ठित होबो। एथिपाई आज ठारु नामांकन आरंभ होछि। मार्च 25 तारीख नामांकन रो शेष तारीख रहिछि। 26 तारीख रे प्रार्थीपत्र जांच कराजिबो। प्रार्थीपत्र प्रत्याहार रो शेष तारीख मार्च 28 रहिछि।